ଆସନ୍ତୁ ଏଇ ପ୍ରଶ୍ନର ଉତ୍ତର କହିଦେବା, ସ୍ୱଳ୍ପ ସମୟରେ କହିବି। ହରେ କୃଷ୍ଣ ନିତେଇ ଆଇ ଶୋଇଛି ଚିତେଇ, ଅଜା ଶୋଇଲା ଉପରେ କଣ୍ଠି ପଡିଗଲା ମଝିରେ। ବଡ ସୁନ୍ଦର କଥା। କମଳା ବିମଳା ଗୋ କାଳିକା ମଙ୍ଗଳା, କାଳିକା ମଙ୍ଗଳା, କାଳିକା ମଙ୍ଗଳା, ମା କନ୍ଧୁଣୀ କାମାକ୍ଷୀ ଗିରି ସପ୍ରେମଶୀଳା, କରୁଣ କଣ୍ଠରେ ଡାକେ ଯେ କାତରେ, ପର ସୁଦୟା ଗୋ କିଞ୍ଚିତେ ମଠାରେ, ତୋର କେ ମହିମା କହି ପାରେ ଗୋ ମହାମାୟୀ, ତବ କେ ମହିମା କହି। ସନ୍ଥଜନ ପାଳିନି ଶାନ୍ତି ପ୍ରଦାୟିନି, ସନ୍ଥଜନ ପାଳିନି ଶାନ୍ତି ପ୍ରଦାୟିନି, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନି ଗିରିରାଜ କୁମାରୀ, ମା ସାରଳା ବିମଳା କମଳା ତୁ ଗୌରୀ, ଶରଣ ପାଦେ ତୋହରି ବାଧ୍ୟ ଦେବୀ ପାରେ, ଶରଣ ପାଦେ ତୋହରି। ଶୁଣତ ବିବୁଦ୍ଧ ଜଗନ୍ଦେ ମନ କର୍ଣ୍ଣ, ଶୁଣତ ପଣ୍ଡିତ ଜଗନ୍ ଦେ ମନ କର୍ଣ୍ଣ, ବଡ ସୁନ୍ଦର ପ୍ରଶ୍ନ ଦି ଆଜ୍ଞା ଦେଲେ କହିଣ। ହରେ କୃଷ୍ଣ ନିତେଇ ଆଇ ଶୋଇଛି ଚିତେଇ, ଅଜା ଶୋଇଲା ପୁଣି ଆଈର ଉପରେ ଗଣ୍ଠିଟା ପଡିଗଲା ତାଙ୍କ ମଧ୍ୟରେ। ଶୁଣ ସଭାଜନେ ମନ କର୍ଣ୍ଣ ଦେଇ, ଯାହା ଜାଣି ଅଛି ଏ କହିବି ବୁଝାଇ, ପଚାରିବା ଲୋକ ଆଜ୍ଞା ବଡ଼ ସହଜ, କହିବାଟା କେତେ କଷ୍ଟ ମନକୁ ଭେଦ। ଯିଏ ଯୋଉଠୁ ଯୋଉ କଥା ପଚାରି ଦେବଟି, ଜାଣିଥିଲେ ଗାୟା ବାୟା ହୋଇଯିବଟି, ଯାହା ଜାଣି ଅଛି ଏ କହିବି ବୁଝାଇ। ଶୁଣନ୍ତୁ ସଭାଜନେ ମନ କର୍ଣ୍ଣ ଦେଇ, ଅଜା ଶୋଇଲା ଉପରେ କଣ୍ଠି ପଡିଗଲା ପୁଣି ତାଙ୍କ ମଧ୍ୟରେ। ଏ ମା ରହ, କାର୍ତ୍ତିକ ମାସ ହବିଷ କରୁଛେ ଆମେ, କଳିଯୁଗର ମହାମନ୍ତ୍ର ବୋଲୁଛେ, କଣ ବୋଲୁଛେ? ହରେ କୃଷ୍ଣ ନିତେଇ, ହରେ କୃଷ୍ଣ ନିତେଇ। ଆମେ ଯେମିତି ମଣିଷ ଭିତରେ ସ୍ତ୍ରୀ ପୁରୁଷ ଅଛନ୍ତି, ଇଏ ମଧ୍ୟ ଜୀବ ପରମ ଆଜ୍ଞା, ବାହା ହେଲା ଜୀବ, ଇଏ ହେଲା ପରମ। ହରେ କୃଷ୍ଣ ନିତେଇ, ଦେଖ ଆଈ ଶୋଇଲା ତଳେ ଚିଠି ହୋଇ, ଅଜା ଶୋଇଲା ଆଈ ଉପରେ କଣ୍ଠି ପଡିଗଲା ତାଙ୍କ ମଝିରେ। କଣ୍ଠିଟା ପଡ଼ନି, ଏଇଟା କିନି ହେଲା ଲକ୍ଷ୍ମା।